ଆମେ ଏମିତିକା ଏକ ଜଗତ ମଧ୍ୟରେ ବସବାସ କରୁଛୁ, ଯେଉଁ ଜାଗାରେ ମେଜୋରିଟିକୁ ପ୍ରାଧାନ୍ୟ ଦିଆଯାଏ, ଅର୍ଥାତ୍ ଯାହାର ସଂଖ୍ୟା ଗରିଷ୍ଠତା ଅଛି ଆଉ ଯେଉଁ ଦଳର ସଂଖ୍ୟା ଅଧିକ, ସେଇ ଦଳକୁ ପ୍ରାଧାନ୍ୟ ଦିଆଯାଏ। ଆଉ ସାଧାରଣତଃ ଆପଣ ଜାଣନ୍ତି କି, ଲୋକ ମେଜୋରିଟିକୁ ହିଁ ଚୟନ କରନ୍ତି, ସଂଖ୍ୟା ଗରିଷ୍ଠତାକୁ ହିଁ ବାଛନ୍ତି। ଆଶା କରୁଛି ଆପଣ ଗୋଟେ ଲାଇନ୍ ଶୁଣିଥିବେ, ଗୋଟେ ସେଣ୍ଟେନ୍ସ ଶୁଣିଥିବେ। ସେ ସେଣ୍ଟେନ୍ସଟା ଏଇ ପ୍ରକାର, "जोर जार मुलकदार, जोर जार मुलकदार।" ଗଣନା ପୁସ୍ତକ 13 ଏବଂ 14ରେ ଗୋଟେ ଘଟଣା ବର୍ଣ୍ଣନା କରାଯାଇଛି। ମୋଶା ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ 12 ଜଣ ବ୍ୟକ୍ତିକୁ ମନୋନୀତ କରିକି ବା 12 ଜଣ ବ୍ୟକ୍ତିକୁ ମନୋନୀତ କରନ୍ତି ଆଉ କିଣାନ ଅନୁସନ୍ଧାନ ନିମନ୍ତେ ଗୁପ୍ତଚର ଭାବରେ ତାଙ୍କୁ ପ୍ରେରଣ କରନ୍ତି। ସେ 12 ଜଣ ବ୍ୟକ୍ତି 40 ଦିନ ପର୍ଯ୍ୟନ୍ତ କିଣାନ ଅନୁସନ୍ଧାନ କରନ୍ତି ଆଉ 40 ଦିନ ଉତ୍ତାରେ ମୋଶା ଏବଂ ଇସ୍ରାଏଲ ମଣ୍ଡଳୀ ସମ୍ମୁଖରେ ଆସନ୍ତି, ଯଦ୍ୱାରା କି ସେମାନେ ଅନୁସନ୍ଧାନର ବିବରଣୀ ଦେଇପାରିବେ। ଆମେ ସେଇଠି ଦୁଇଟା ଦଳକୁ ଦେଖିବାକୁ ପାରୁଛୁ। ପ୍ରଥମ ଦଳରେ ବା ଗୋଟିଏ ଦଳରେ 10 ଜଣ ଏବଂ ଆଉ ଗୋଟିଏ ଦଳରେ ଦୁଇ ଜଣ, କାଲେବ ଆଉ ଜିଓସୁ। ଯେତେବେଳେ 10 ଜଣ ଆସି ସେମାନଙ୍କର ବିବରଣୀ ପ୍ରଦାନ କରି କହନ୍ତି, ସେମାନେ ସେ କହନ୍ତି, ମାନୁଛୁ ଦୁଗ୍ଧ ମଧୁ ପ୍ରବାହୀ ଗୋଟେ, ମାନୁଛୁ କିଣାନ ଗୋଟେ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଅଟେ, କିନ୍ତୁ ଆମେ ସେମାନଙ୍କ ବିରୁଦ୍ଧରେ ଯାଇ ନ ପାରୁ। ସେମାନେ କହିଲେ, କାରଣ ଆମେ ସେମାନଙ୍କର ବିରୁଦ୍ଧରେ ଯାଇ ନ ପାରୁ, କାରଣ ସେମାନେ ଆମମାନଙ୍କ ଠାରୁ ବଳବାନ, ସେମାନେ ଆମମାନଙ୍କ ଠାରୁ ବଡ଼ ବା ଡେଙ୍ଗା। ଆମେ ସେଇଠି ଯାଇକି ଅନାକର ସନ୍ତାନମାନଙ୍କୁ ଦେଖିଲୁ ଆଉ ତାଙ୍କ ସମ୍ମୁଖରେ ଆମେ ଗୋଟେ ଛୋଟ ପୋଣିଙ୍ଗ ପରି ଦେଖାଗଲୁ। ଆମେ ତାଙ୍କ ସମ୍ମୁଖରେ ଗୋଟେ ଗୋଟେ ଗ୍ରାସ୍ ହୁପର ପରି ଥିଲୁ। ଆଉ ସେମାନଙ୍କର ନଗର ଗୁଡ଼ିକ ବା ପ୍ରାଚୀର ବେଷ୍ଟିତ, ୱେଲ୍ ବିଲ୍ଟ, ତାଙ୍କୁ ଆମେ ଯାଇ ଅଧିକାର କରିପାରିବା ନାହିଁ। ଏଇ ସମାଚାର ବା ଏଇ ନ୍ୟୁଜ୍ଟା ଯେତେବେଳେ ଏଇ 10 ଜଣ ବ୍ୟକ୍ତି ବିବରଣୀ ଭାବରେ ଉପସ୍ଥାପନା କଲେ, କ'ଣ ହେଲା ଜାଣିଛନ୍ତି? 14 ପର୍ବର 1 ପଦ କହେ, ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ ଆଉ ରୋଦନ କରିବା ପାଇଁ ଆରମ୍ଭ କଲେ। ଆଉ ସେମାନେ କହିବା ପାଇଁ ଲାଗିଲେ, ଆମେ ଏଇ ପ୍ରାନ୍ତରରେ ମରିବା ପାଇଁ ଆସିଛୁ। ଆମେ ମିଶରରେ ମରିଥିଲେ ଆମ ପାଇଁ ଭଲ ହେଇଥାନ୍ତା। ତାପରେ ସେମାନେ କହୁଛନ୍ତି, ଆମମାନଙ୍କର ପୁତ୍ର ସନ୍ତାନ ମାନେ ଖଡ଼ଗରେ ନିପାତ ହେବା ପାଇଁ ଏ ଜାଗାକୁ ଆଣିଛୁ ଆମେ। ଆଉ ସେମାନେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଚାଲ ଆମେ ପୁନର୍ବାର କ'ଣ କରିବା, ଜଣେ ବ୍ୟକ୍ତିଙ୍କୁ ଆମେ ଲିଡର ଭାବରେ ମନୋନୀତ କରିବା, ତାଙ୍କର ନେତୃତ୍ୱରେ ପୁନର୍ବାର ଆମେ ମିଶରକୁ ଫେରିଯିବା। ଏଇ କଥା ଶୁଣିଲା ପରେ ଆଉ ଗୋଟେ ଦଳ, ଅର୍ଥାତ୍ ଯେଉଁ ଦଳରେ କେବଳ ଦୁଇ ଲୋକ, ଦୁଇ ଜଣ ବ୍ୟକ୍ତି ଥିଲେ, ଜିହୋସୁ ଆଉ କାଲେବ, ସେମାନେ ଦେଖିଲେ ଏଇଟା ଗୋଟେ ମେଜୋରିଟି ଅଛନ୍ତି ଏମାନେ, ଏମାନଙ୍କର ଲୋକ ସଂଖ୍ୟା ଅଧିକ। ଯଦି ଆମେ ଏମାନଙ୍କ ବିରୁଦ୍ଧରେ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କୁ ମରିବାର ସମ୍ଭାବନା ଅଛି। ଏମାନେ ଆମକୁ ପଥର ଫୋପାଡ଼ି ମାରି ପାରନ୍ତି। ତଥାପି ବେଳେ ଉଠି ଯାଇ ଅଧିକାର କରୁ। ସେ କହୁଛନ୍ତି, ତାହା ପରାସ୍ତ କରିବାକୁ ଆମମାନଙ୍କର ଯଥେଷ୍ଟ ବଳ ଅଛି। କିନ୍ତୁ ଏମାନେ ଆହୁରି ବିରୋଧ କରିବା ପାଇଁ ଆରମ୍ଭ କଲେ। ବିରୋଧ କରି ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥର ମାରିବାକୁ ମଧ୍ୟ ଲାଗିଲେ ବୋଲି ଲେଖା ହେଲା। ତଥାପି ମଧ୍ୟ ଜିଓସୁ ଆଉ କାଲେବ ଆପଣା ବସ୍ତ୍ର ଚିରି ଲୋକମାନଙ୍କୁ ବୁଝାଇବା ପାଇଁ ଆରମ୍ଭ କଲେ, ଦେଖ, ପ୍ରଭୁ ଯଦି ଆମମାନଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଦେବେ। ଭୟ କର ନାହିଁ, ଚିନ୍ତା କର ନାହିଁ ଆଉ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ ମଧ୍ୟ କର ନାହିଁ। ମୁଁ କହିବାର ଅର୍ଥଟା ହେଉଛି, ଆଜି ଲୋକ ମେଜୋରିଟିକୁ ମନୋନୀତ କରନ୍ତି, ସଂଖ୍ୟା ଗରିଷ୍ଠତାକୁ ମନୋନୀତ କରନ୍ତି। କିନ୍ତୁ ଏଠି ଜିହୋସୁ ଆଉ କାଲେବକୁ ଆମେ ଦେଖୁଛୁ, ସେମାନେ ଜାଣିଥିଲେ, ଯଦି ଏତେ ବଡ଼ ମହାମଣ୍ଡଳୀ ବିରୁଦ୍ଧରେ ଯଦି ଆମେ ଠିଆ ହେବା, ତାହେଲେ ଆମମାନଙ୍କୁ ନିଜ ଜୀବନ ମଧ୍ୟ ହରାଇବାର ସମ୍ଭାବନା ଅଛି। ତଥାପି ମଧ୍ୟ ଏମାନେ ସାହସିକତାର ସହିତ ପ୍ରଭୁ ଦେଇଥିବା ପ୍ରତିଜ୍ଞା ଉପରେ ଠିଆ ହେବା ପାଇଁ ଇଚ୍ଛା କଲେ। କାରଣ ପ୍ରଭୁ କହିଥିଲେ, ଆମେ ସେଇ କିଣାନ, ଯେଉଁ ଦେଶରେ ଦୁଗ୍ଧ ମଧୁ ପ୍ରବାହ ହେଉଅଛି, ତାହା ମାନେ ତୁମମାନଙ୍କୁ ଦେବା। ପ୍ରଭୁ କହିଥିଲେ ଆଉ ସେଇ ପ୍ରତିଜ୍ଞା ଉପରେ ଜିଓସୁ ଆଉ କାଲେବ ଠିଆ ହୋଇ ଡିକ୍ଲେୟାର କରୁଛନ୍ତି, ପ୍ରଭୁ ଯଦି ଆମ ପ୍ରତି ସନ୍ତୁଷ୍ଟ ଅଛନ୍ତି, ତାହେଲେ ସେ ଆମମାନଙ୍କୁ ଏଇ ଦେଶ ଦେବେ। ଇଂରାଜୀରେ ଗୋଟେ ଷ୍ଟେଟମେଣ୍ଟ ଅଛି ଆଉ ସେ ଷ୍ଟେଟମେଣ୍ଟ ଏଇ ପ୍ରକାର, "Stand for the truth even if you are standing alone. Stand for the truth even if he was standing alone. ସତ୍ୟ ପାଇଁ ଠିଆ ହୁଅ, ଯଦି ବା ତମେ ଜଣେ ଠିଆ ହଉଛ। ଆଜି ସେଇଦିନ ବା ସେଇଦିନ ଯିହୋଶୂୟ ଆଉ କାଲେବ ପରମେଶ୍ୱରଙ୍କର ବାକ୍ୟ ଉପରେ ଠିଆ ହେଲେ, ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ଠିଆ ହେଲେ। ମେଜରିଟି କ'ଣ କହୁଛନ୍ତି, ସେଇଟା ଗୁରୁତ୍ୱ ଦେଲେ ନାହିଁ, କିନ୍ତୁ ସେମାନେ ପରମେଶ୍ୱର କରିଥିବା ପ୍ରତିଜ୍ଞା ଉପରେ ଠିଆ ହେଲେ ଆଉ ବିଶ୍ୱାସ କଲେ ଆଉ କହିଲେ, "କାଲେବ, ଆସ, ଆମ୍ଭେମାନେ ଉଠି ଯାଇ ତାହାଙ୍କୁ ଅଧିକାର କରିବା ଆଉ ତାହାଙ୍କୁ ପରାସ୍ତ କରିବା ପାଇଁ ଆମମାନଙ୍କର ଯଥେଷ୍ଟ ବଳ ଅଛି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମେ ମେଜରିଟିକୁ ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ସେଇ ମେଜରିଟି ଈଶ୍ୱରଙ୍କର ବାକ୍ୟ ଉପରେ ସ୍ଥାପିତ ନୁହଁ। ଆମେ ଗୁରୁତ୍ୱ ଦେଇପାରିବା ନାହିଁ, ଆମେ ତାକୁ ପ୍ରାଧାନ୍ୟ ଦେଇପାରିବା ନାହିଁ। ଆପଣ ଜଣେ ହେଇଯାଉଅଛନ୍ତି, କିଛି ଅସୁବିଧା ନାହିଁ। ଈଶ୍ୱରଙ୍କର ବାକ୍ୟ ପ୍ରତିଜ୍ଞା ଉପରେ ଆମେ ଠିଆ ହେବା। Let us stand for the truth, even if we are standing alone, even if we are standing alone. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.